ପ୍ରଧାନମନ୍ତ୍ରୀ ଆସିଲେ ୟେସ୍ କ୍ଷୟକ୍ଷତିର କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀ କହିଲେ ତତ୍କାଳୀନ ସହାୟତା ଅପେକ୍ଷା କେନ୍ଦ୍ର କରୁ ଦୀର୍ଘମିଆଦୀ ଭିତ୍ତିଭୂମି ନିର୍ମାଣ ପାଇଁ ସହାୟତା। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ପ୍ରାକୃତିକ ଦୁର୍ବିପାକର ଲଢ଼େଇ ପାଇଁ ଦୀର୍ଘମିଆଦୀ ଭିତ୍ତିଭୂମି ଓଡ଼ିଆ ଲୋକଙ୍କ ଦୀର୍ଘ ଦିନର ଆକାଂକ୍ଷା। ଓଡ଼ିଆ ଲୋକଙ୍କ ଏହି ଆକାଂକ୍ଷା ପୂରଣ ପାଇଁ ମୋଦି ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବେ ଉଦ୍ୟମ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ମୁକାବିଲାର ସ୍ଥାୟୀ ଭିତ୍ତିଭୂମି ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଥିଲେ। ଉପକୂଳ ଅଞ୍ଚଳରେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଭୂମିତଳ ବିଜୁଳି ସରବରାହ ବ୍ୟବସ୍ଥା, ସମୁଦ୍ରକୂଳିଆ ସାମୁଦ୍ରିକ ଜୁଆର ପ୍ରତିରୋଧ ପାଇଁ ସ୍ଥାୟୀ ଲୁଣାବନ୍ଧ ଦାବି କରିଥିଲେ ରାଜ୍ୟ ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମନ୍ତବ୍ୟରେ ରାଜ୍ୟର ଦୀର୍ଘମିଆଦୀ ବିପର୍ଯ୍ୟୟ ଲଢ଼େଇର ଭିତ୍ତିଭୂମି ନିର୍ମାଣରେ ସହଯୋଗର ହାତ ବଢ଼ାଇବାର ସଙ୍କେତ ଦେଇଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ପାଖରେ ବିପର୍ଯ୍ୟୟ ଲଢ଼େଇ ପାଇଁ କେନ୍ଦ୍ର ଯୋଗାଇ ଦେଇଥିବା ବିପୁଳ ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ବଡ଼ ଅର୍ଥର ମଞ୍ଜୁରୀର ସୂଚନା ଦେଇ ଓଡ଼ିଶା ପାଖରେ ଥିବା ଅର୍ଥ ୟେସ୍ ସମେତ କରୋନା ମହାମାରୀ ମୁକାବିଲା ପାଇଁ ପର୍ଯ୍ୟାପ୍ତ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ସରକାରଙ୍କ SDRF ପାଣ୍ଠିରେ ପୂର୍ବରୁ 1198 କୋଟି ଟଙ୍କା ଥିଲାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର April 29 SDRF ପାଣ୍ଠିକୁ ଅତିରିକ୍ତ 641,60,00,000 ଟଙ୍କା ପ୍ରଦାନ କରିଥିଲେ। ଏହି ରାଶି SDRF ପାଣ୍ଠିରେ ମିଶିବା ପରେ ରାଜ୍ୟ ସରକାରଙ୍କ ପାଖରେ ମୋଟ ଉପଲବ୍ଧ ରହିଛି 1,839,60,00,000 ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ପ୍ରଥମେ ବାତ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଓଡ଼ିଶାକୁ ତତ୍କାଳୀନ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। କୋଭିଡ୍ ସାହାଯ୍ୟ ପାଇଁ ବିପର୍ଯ୍ୟୟ ପାଣ୍ଠିକୁ କେନ୍ଦ୍ର ସରକାର 333,80,00,000 ଟଙ୍କା ଏବେ ପ୍ରଦାନ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ବିପର୍ଯ୍ୟୟ ମୁକାବିଲା ପାଇଁ 2,673,40,00,000 ଟଙ୍କା ଉପଲବ୍ଧ ରହିଛି। ଧର୍ମେନ୍ଦ୍ର କହିଛନ୍ତି, ବାତ୍ୟାର ସ୍ଥାୟୀ ମୁକାବିଲା ପାଇଁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ସବୁଠୁ ବଡ଼ ଭିତ୍ତିଭୂମି। ଏହି ଆଧାରରେ May 23 ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଗତ 2021 ଏବଂ 2022 ବର୍ଷ ପାଇଁ ଓଡ଼ିଶାକୁ 817,513 ପକ୍କା ଘର ଯୋଗାଇ ଦେବା ପାଇଁ ବ୍ୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।